ଥାଇଲାଣ୍ଡର ଚୁନବୁରୀ ପ୍ରାନ୍ତର ଏକ ନାଇଟ୍ କ୍ଲବ୍ରେ ଭୟାବହ ଅଗ୍ନିକାଣ୍ଡ ଘଟି 13 ଜଣଙ୍କର ଦୟନୀୟ ମୃତ୍ୟୁ ହୋଇଛି। ଏଥିରେ ପୋଡ଼ିଯିବାରୁ 35 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ସ୍ଥାନୀୟ ପୋଲିସ ପକ୍ଷରୁ ଏହି ସୂଚନା ମିଳିଛି। ଥାଇଲାଣ୍ଡ ରାଜଧାନୀ ବ୍ୟାଙ୍କକ୍ ଦକ୍ଷିଣ ପୂର୍ବରେ ଥିବା ଚୁନବୁରୀ ଇଲାକାରେ ଥିବା ନାଇଟ୍ କ୍ଲବ୍ରେ ଗୁରୁବାର ବିଳମ୍ବିତ ରାତିରେ ନିଆଁ ଲାଗିଯାଇଥିଲା। ଏଥିରେ 13 ଜଣଙ୍କର ମୃତ୍ୟୁ ହୋଇଛି। ନିଆଁ ପାଖାପାଖି ରାତି ଗୋଟାଏ ପରେ ଲାଗିବାରୁ ଏହାକୁ ଲିଭାଇବା ଏତେ ସହଜ ନଥିଲା। ଏହି ସହରରେ ଆଉ ଏକ ଗୋଦାମରେ ମଧ୍ୟ ନିଆଁ ଲାଗିବାରୁ ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଥିବା, 2 ଜଣ ଶ୍ରମିକ ନିଖୋଜ ଥିବା ଜଣାପଡ଼ିଛି। ଏ ଘଟଣାରେ 10ରୁ ଅଧିକ ଶ୍ରମିକ ଆହତ ହୋଇଥିବା ବି ଜଣାପଡ଼ିଛି।